ଅଲରେଡ଼ି କହିସାରିଲେଣି ମୁଖ୍ୟମନ୍ତ୍ରୀ ଆଇଲେ କ'ଣ ହୁଏ, ମୁଖ୍ୟମନ୍ତ୍ରୀ ଆଇଲେ କିଛି ହୁଏନି, ଖାଲି ଗାଡ଼ି ଗୁଡ଼ା ଯେଉଁ ଶୋ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଦିନ କାର୍କେଟା ଶୋ ଦେଖିଲେ ଆଜ୍ଞା ଲିଭିଛି ଏସବୁ ଆଗ ସେ କାର୍କେଟ ଶୋରେ, ଖାଲି ଏ ଯେଉଁ ଶୋକୁ ଆଜି କରୁନାହାନ୍ତି, ଖାଲି ସାର୍ ଯାଉଛନ୍ତି ଯେଉଁ ଦାଦନ ଯେଉଁ ସମସ୍ୟାଟା ଅଛି ହିଞ୍ଜିଲିରୁ ହିଁ ବହୁତ ଯାଉଛନ୍ତି ସାର୍, 24 ବର୍ଷ ହେଇଗଲା, 5 ଥର ଟର୍ମ ଦେଲେ ମାତ୍ର ଦାଦନ ସମସ୍ୟା ହିଞ୍ଜିଲିରୁ କମିଲାନି, ଆଉ କଣ୍ଟାବାଲି ଯାଉଛନ୍ତି ସେଇଟା ବି ଦାଦନ ସମସ୍ୟା ଓଡ଼ିଶାରେ 1 କି 2 ଥିବ, ସେ ଦୁଇଟା ଯଦି ସମାଧାନ କଲେ ଲୋକ ଆଉ କିଛି ଉପକୃତ ହେଇଦେ, ଆଙ୍କେ ତ କରିପାରିବେନି, ଆଙ୍କର ବୟସ ହେଇଗଲାଣି, ସୋ ବିଜେପି ଡବଲ ଇଞ୍ଜିନ୍ ଦେଲେ କିଛି ପରିବର୍ତ୍ତନ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।